ଶୁଭ ଅଭିନନ୍ଦନ। ଆଜି ଦିବସର ଉପସ୍ଥାପନା ବନ ମହୋତ୍ସବ। ଏହା ବାର୍ଷିକ ଏକ ସପ୍ତାହ ଧରି ପାଳିତ ହେଉଥିବା ବୃକ୍ଷରୋପଣର ପର୍ବ। ଏହା ବର୍ଷା ଋତୁର ଜୁଲାଇ 1 ତାରିଖରୁ ଜୁଲାଇ 7 ତାରିଖ ପର୍ଯ୍ୟନ୍ତ ପାଳିତ ହୋଇଥାଏ। 1950 ମସିହାରେ ତତ୍କାଳୀନ କେନ୍ଦ୍ର କୃଷିମନ୍ତ୍ରୀ କହ୍ନେୟାଲାଲ ମାଲିକଲାଲ ମୁନ୍ସି କେ.ଏମ୍. ମୁନ୍ସିଙ୍କ ଦ୍ୱାରା ଏହା ଆରମ୍ଭ ହୋଇଥିଲା। ଏହି ସମୟରେ ଭାରତର ହିମାଳୟ ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ, ଅରୁଣାଚଳ ପ୍ରଦେଶ ଠାରୁ ଗୁଜରାଟ କଚ୍ଛ ପର୍ଯ୍ୟନ୍ତ ସମଗ୍ର ଭୂଖଣ୍ଡରେ ବୃକ୍ଷରୋପଣ ବ୍ୟାପକ ଭାବରେ କରାଯାଇଥାଏ। ସରକାରୀ ସ୍ତରରେ ବା ବେସରକାରୀ ସ୍ତରରେ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଉପଖଣ୍ଡ ପ୍ରଶାସନ ତଥା ସ୍କୁଲ କଲେଜ, ବିଶେଷ କରି ବନ ବିଭାଗ ଦ୍ୱାରା ଏହି କାର୍ଯ୍ୟକ୍ରମର ତ୍ୱରାନ୍ୱିତ ପ୍ରକ୍ରିୟା ଖୁବ୍ ସୁନ୍ଦର ଭାବେ ହୋଇଥାଏ ଏବଂ ସମଗ୍ର ଅଞ୍ଚଳରେ ଏହି ସମୟରେ ବୃକ୍ଷରୋପଣ ବ୍ୟାପକ ଭାବରେ କରାଯାଇଥାଏ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଜନସାଧାରଣଙ୍କୁ ସଚେତନ କରାଇବା ବୃକ୍ଷରୋପଣ ପାଇଁ ଏବଂ ଏକ ସୁନ୍ଦର ସବୁଜ ପୃଥିବୀ ଗଠନ କରିବା ପାଇଁ। ବୃକ୍ଷରୁ ଅନ୍ନ, ଅନ୍ନରୁ ଜୀବନ, ଏକଥା ଆମ ସମସ୍ତଙ୍କୁ ଜଣା। ଏହି ବୃକ୍ଷର ମହାତ୍ମ୍ୟ ଆମର ପୁରାଣ ଶାସ୍ତ୍ରମାନଙ୍କରେ ବହୁଳ ଭାବରେ ବର୍ଣ୍ଣିତ ହୋଇଛି। ସେବିତବ୍ୟ ମହାବୃକ୍ଷ ଫଳಂ ଛାୟା ସମନ୍ୱିତ, ଯଦି ଦୈବ ଫଳಂ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଆମେ ଯଦି ରାମାୟଣର ଦଣ୍ଡକାରଣ୍ୟ ପର୍ବର ବର୍ଣ୍ଣନା ଶୁଣିବା, ମହାଭାରତର ଶାନ୍ତି ପର୍ବ, ମହାଭାରତର ବନ ପର୍ବରେ ଏହି ବୃକ୍ଷମାନଙ୍କର ମହାତ୍ମ୍ୟ ବିଷୟରେ ବହୁଳ ଭାବରେ ବର୍ଣ୍ଣିତ ହୋଇଛି। ବରାହମିହିରଙ୍କର ବୃକ୍ଷ ସଂହିତା, ଅମର ସିଂହଙ୍କର ଅମର କଷ, ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ, ପୁଣି ଯଦି ଆମେ ତର୍ଜମା କରିବା ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର ଯେଉଁ ରଚିତ ତାର ଦଶମ ସ୍କନ୍ଧ ଗୋପଲୀଳାର ତ୍ରୟୋବିଂଶ ଅଧ୍ୟାୟରେ ବୃକ୍ଷ ମହାତ୍ମ୍ୟ ବହୁଳ ଭାବରେ ବର୍ଣ୍ଣିତ ଅଛି ଏବଂ ନିଶ୍ଚିତ ଭାବରେ ସେଗୁଡ଼ିକ ପାଠ କଲେ ବୃକ୍ଷର ଉପକାରିତା ବିଷୟରେ, ବୃକ୍ଷର ଅବଦାନ ବିଷୟରେ ଆମେ ସମସ୍ତେ ଅବଗତ ହେଇଥାଉ। ଆମର ଉତ୍କଳର ମଣି ଗୋପବନ୍ଧୁ ଦାସ ଲେଖିଛନ୍ତି, ଉତ୍କଳର ପ୍ରତିବୃକ୍ଷ କଳ୍ପବଟ ପ୍ରଭୁ ଜଗନ୍ନାଥ ସବୁରେ ପ୍ରକଟ। ଅର୍ଥାତ୍ ଉତ୍କଳର ସବୁ ବୃକ୍ଷ କଳ୍ପବଟ ତୁଲ୍ୟ ଏବଂ ପ୍ରତିବୃକ୍ଷରେ ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ସେଇଥିପାଇଁ ତ ହିନ୍ଦୁମାନେ ବୃକ୍ଷକୁ ଦେବତା ବୋଲି ପୂଜନ କରିଥାନ୍ତି, କାରଣ ବୃକ୍ଷ ଦେବତୁଲ୍ୟ। ସେ ଦେବତୁଲ୍ୟ ଆଶୀର୍ବାଦ ପ୍ରଦାନ କରି ଏ ଜୀବମଣ୍ଡଳକୁ, ଏ ଜୀବଜଗତକୁ ବଞ୍ଚେଇ ରଖିଛି ଏବଂ ସ୍ଥିତି ସୃଷ୍ଟିର ସର୍ଜନାକୁ ଏପର୍ଯ୍ୟନ୍ତ ଠିକ୍ ଭାବରେ ସମତୁଲ କରି ଆସିଅଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ଚିନ୍ତା କଲେ ମଣିଷ ବଞ୍ଚିବା ପାଇଁ ଯେଉଁ ଉପାଦାନଟି ସବୁଠାରୁ ବେଶୀ ଆବଶ୍ୟକ ତାହା ହେଉଛି ଅମ୍ଳଜାନ। ବୃକ୍ଷ ଆମକୁ ଅମ୍ଳଜାନ ଦେଇଥାଏ। ବୃକ୍ଷ ନିଜର ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟାରେ ଅର୍ଥାତ୍ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ନେଇ ଆମକୁ ଅମ୍ଳଜାନ ପ୍ରଦାନ କରିଥାଏ। ଏକ ହିସାବରୁ ଜଣାପଡ଼ିଛି ଏକ ବୃଦ୍ଧିପ୍ରାପ୍ତ ଗଛ ବାର୍ଷିକ 260 ପାଉଣ୍ଡ ଅର୍ଥାତ୍ 118 କିଲୋଗ୍ରାମ ଅମ୍ଳଜାନ ପ୍ରଦାନ କରିଥାଏ। ଦୁଇଟି ଗଛ ଯଦି ଦୁଇଟି ଗଛ ଥିବ ତାହେଲେ ତାହା 4 ଜଣିଆ ପରିବାର ପାଇଁ ବାର୍ଷିକ ଯଥେଷ୍ଟ ଅମ୍ଳଜାନର ଯେଉଁ ଆବଶ୍ୟକତାକୁ ପରିପୂରଣ କରିଥାଏ। ପୁଣି ହିସାବ କହୁଛି ଯଦି ଏକ ସାଧାରଣ କାର୍ 42,000 କିଲୋମିଟର ଗଲା ପରେ ଯେତିକି ଅଙ୍ଗାରକାମ୍ଳ ଛାଡ଼େ ତାକୁ 1 ଏକର ପରିମିତ ଅଞ୍ଚଳରେ ଥିବା ଜଙ୍ଗଲ ସେଇ ଅଙ୍ଗାରକାମ୍ଳକୁ ଅବଶୋଷଣ କରିନିଏ ଏବଂ ସେଇ 1 ଏକର ପରିମିତ ଜଙ୍ଗଲ ଯେତିକି ଅମ୍ଳଜାନ ଦିଏ ତାହା 18 ଜଣ ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷ ସାରାର ଅମ୍ଳଜାନ ଆବଶ୍ୟକତାକୁ ପରିପୂରଣ କରିଥାଏ। ଏଥିରୁ ଆମେ ବୃକ୍ଷର ମାହାତ୍ମ୍ୟ କେତେ ତାହା ସହଜରେ ଅନୁମାନ କରିପାରୁଥିବା। ଏହାଛଡ଼ା ପରିବେଶର ସନ୍ତୁଳନ ରକ୍ଷା କରିବାରେ, ପରିବେଶକୁ ଶୀତଳୀକରଣ କରିବାରେ, ପରିବେଶର ପ୍ରଦୂଷଣ ମୁକ୍ତ ରଖିବାରେ, ନିୟମିତ ବର୍ଷା କରିବାରେ ବୃକ୍ଷର ଆଉ ଏକ ଭୂମିକା ହେଲା ମୃତ୍ତିକା ସଂରକ୍ଷଣ କରିବାରେ। ସର୍ବୋପରି ଏ ମାନବ ଜାତିର ସର୍ବନିମ୍ନ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ, ଔଷଧର ପରିପୂରଣରେ ବୃକ୍ଷର ବିକଳ୍ପ ଆଉ କିଛି ନାହିଁ। ତେଣୁ ହେ ମାନବ ଜାତି, ଆମେ ସମସ୍ତେ ବୃକ୍ଷର ମାହାତ୍ମ୍ୟର ଗୁରୁତ୍ୱ ପ୍ରତି ଆମେ ଟିକେ ସଚେତନ ହେବା। ମଣିଷ ସବୁ ଜାଣି ଆଜି ଅଜଣା ପାଲଟିଛି। ଆଜି ଆମେ ମୁହଁରେ ମାସ୍କ ବାନ୍ଧି ବୁଲୁଛେ। ଆମେ ଯଦି ସଚେତନ ନ ହେବା, ସେଦିନ ଆଉ ବେଶୀ ଦୂର ନୁହେଁ, ଆମକୁ ନାକରେ ଅକ୍ସିଜେନ ଥଳି ପୂରେଇ ବଞ୍ଚିବା ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଏଇ ହେଉଛି ସେଇ ମାଟି, ସର୍ବଂସହା ମାଟି, ଏ ଧରିତ୍ରୀ ମାଟି। ଏହା ଉପରେ ଆମେ ବହୁତ ଅତ୍ୟାଚାର କଲେଣି। ତା କଳର ସବୁଜ ବନାନୀକୁ ଆମେ ଧ୍ୱଂସ ବିଧ୍ୱଂସ କରି ପକାଉଛେ। ପ୍ରତିଦିନ ପୃଥିବୀରେ ଏକ ସେକେଣ୍ଡରେ ଏକ ଫୁଟବଲ ପଡ଼ିଆ ପରିମିତ ଜଙ୍ଗଲ ଧ୍ୱଂସ ହେବା ପାଇଁ ଲାଗିଛି। ଆପଣମାନେ ବିଚାର କରନ୍ତୁ ଏହାର ଭୟାବହତା କେତେ। ଆକଳନ କୁହେ ପୃଥିବୀର ସ୍ଥଳଭାଗର ଯେତିକି ପରିମାଣ, ତାର 33%, ଏକ ତୃତୀୟାଂଶ ବନରେ ଆଚ୍ଛାଦ ହେବା କଥା, କିନ୍ତୁ ତାହା ଧୀରେ ଧୀରେ କମିଯାଉଛି। ଏହା 22 ଶତକଡ଼ାରେ ଆସି ସୀମିତ ହେଲାଣି। ଏହି କ୍ରମରେ ଯଦି ବନାନୀର ଧ୍ୱଂସ ପ୍ରକ୍ରିୟା ଚାଲୁ ରହେ, ତାହେଲେ ନିଶ୍ଚିତ ଭାବରେ ମାନବ ସମାଜ ଧ୍ୱଂସ ମୁଖରେ ପଡ଼ିବ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। ତେଣୁ ହେ ଧରିତ୍ରୀ ମାତା, ହେ ସର୍ବଂସହା ମାତା, ହେ ଚେତନା ଗର୍ଭା, ଏ ମଣିଷକୁ ତାର ଚେତନା, ତାର ଚୈତନ୍ୟ, ତାର ବୁଦ୍ଧି ଜ୍ଞାନ ଟିକେ ଫେରେଇ ଦେ। ଚେତନ ଗରଭା ମାଟି କେଉଁଠି ହଜିଛି, ଖୋଜି ଦେ ଆମ ଚେତନାର ଚାବିକାଠି, ଚେତନ ଗର୍ଭା ମାଟି। ତେଣୁ ସେଇ ଚେତନା ଗର୍ଭା ମାଟିକୁ ଆମର ବିନମ୍ର ନିବେଦନ, ସେ ଆମର ଚେତନା ଚୈତନ୍ୟକୁ ଫେରେଇ ଦେଇ ଏ ପରିବେଶ ପ୍ରତି ସଚେତନ ହେବା ପାଇଁ ଆମକୁ ପ୍ରେରଣା ଯୋଗାଉ। ତେବେ ଆସନ୍ତୁ ନା, ଆମର ପ୍ରତିଟି ସପ୍ତାହ ବନ ମହୋତ୍ସବର ସପ୍ତାହ ହଉ। ପ୍ରତିଟି ଉତ୍ସବରେ, ଜନ୍ମଦିନ ହଉ, ବିବାହ ବାର୍ଷିକ ହଉ, ବିବାହ ଉତ୍ସବ ହଉ, ଆମର ସଫଳତାର ଦିନ ହଉ, ପୂଜା ପାର୍ବଣ ହେଉ, ଜାତୀୟ ଦିବସ ହଉ, ପ୍ରତି ଦିବସରେ ଆମେ ସଂକଳ୍ପବଦ୍ଧ ହେବା, ପ୍ରତ୍ୟେକ ଗଛ ଲଗେଇବା, ବୃକ୍ଷରୋପଣ କରିବା ଏବଂ ଏ ପୃଥିବୀକୁ ସବୁଜ ବଳୟରେ ପରିଣତ କରିବା। ଆଜି ପାଇଁ ଏତିକି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଥିଲି ବନ ମହୋତ୍ସବର କଥାକୁ। ପୁଣି ଥରେ ଏମିତି ଆଉ ଏକ ଭିନ୍ନ ବିଷୟ ନେଇ ଆପଣମାନଙ୍କ ନିକଟରେ ଉପସ୍ଥିତ ହେବି। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।